ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସାଇକେଲ ଚକା ଗଡ଼େ ସାଇଁ ସାଇଁ, ମୁଁ ଆପଣଙ୍କର ସିଧୁ ଆସିଛି ଧାଇଁ ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ସ୍ୱପ୍ନ, ଡ୍ରିମ୍, ସେ ଗୋଟେ ଏମିତି ଗୋଟେ କିଳା ଯେ ଆପଣଙ୍କୁ ଉଠେଇ ଦେବ, କେତେବେଳେ କଚାଡ଼ି ଦେବ ଆପଣ ଜାଣିପାରିବେନି। ସ୍ୱପ୍ନ କେତେବେଳେ ଦେଖାଯାଏ? ରାତିରେ 12ଟା, 1, 2ଟା, 3ଟା, ଏଇଭଳିଆ କୌଣସି ଟାଇମ୍ରେ ବି ସ୍ୱପ୍ନ ଆସିପାରେ, ଆପଣ ଜାଣିପାରିବେନି। ଆପଣ ଶୋଇଥିବେ ଓଡ଼ିଶାରେ, ଆପଣଙ୍କୁ ଟେକି ନେଇଯିବ, କେତେବେଳେ ମ୍ୟାଲେସିଆରେ ଉଡୁଛନ୍ତି ଆପଣ। ସ୍ୱପ୍ନ ଏଇଭଳିଆ ଭୟଙ୍କର। ସ୍ୱପ୍ନ କଥା ଆଜ୍ଞା କେହି କହିପାରିବେନି, କେତେବେଳେ ଆସିବ, କେତେବେଳେ ଯିବ। ସ୍ୱପ୍ନର ଆଉ ଗୋଟେ ବଦଗୁଣ କ'ଣ ଅଛି ଜାଣିଛନ୍ତି? ସ୍ୱପ୍ନ ଦେଖେଇବ ପୁରା ଫୁଲ୍ ଟୁ ଫୁଲ୍, ଆପଣ ସକାଳେ ଉଠିଲା ବେଳକୁ 90% ଆପଣଙ୍କ ମନେ ଥିବ, 10% ମନେ ନଥିବ। ଆପଣ ଉଁ କ'ଣ, ତାପରେ କ'ଣ ହେଇଥିଲା କ'ଣ, ଏମିତି ଖାଲି ଭାବୁଥିବେ। ମୋର ଗୋଟେ ସାଙ୍ଗ ଅଛି ନଟ। ସେ କ'ଣ କରିଛି, ରାତିରେ ସ୍ୱପ୍ନ ଦେଖିଛି, ରାତି ସକାଳୁ ଉଠିଲେ ସେ ପ୍ୟାଣ୍ଟରେ ଝାଡ଼ା କରିଦେଇଛି। ତା ମାମା ପଚାରିଲେ, "ଆରେ, ତୁ ବଡ଼ ପିଲା ହେଲୁଣି, କ'ଣ ପ୍ୟାଣ୍ଟରେ ଝାଡ଼ା କରିଦେଇଛୁ?" "ନାଇଁ ମାମା, ସେମିତି କିଛି ନାହିଁ ଯେ, କାଲି ଆକ୍ଚୁଆଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ମୁଁ ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ହେଉଛି, ମୁଁ ଯାଇଛି, ପୁରା ଭୟଙ୍କର ଖାଇବା ଖାଇ ଦେଇଛି। ତାପରେ ଆସିଲା ପରେ ମୋ ପେଟ କାଳେ ଗୁଳୁ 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 ହେଲା। କ'ଣ କରିବି ରେ, ଆମ ବାରିପଟେ ଯୋଉ ବିଲ ଅଛି, ସେଇଠି ଯାଇକି ବସି ପଡ଼ିଥିଲି। ତାପରେ କ'ଣ ହେଲା, ତାପରେ ମୋ ମନେ ପଡ଼ୁନି। ତାପରେ କ'ଣ ହେଇଥିବ ଆଜ୍ଞା? ତାପରେ ତ ଝାଡ଼ା କରିଥିବ, ଆଉ କ'ଣ ଆଉ ହେଇଥିବ? ଏକ୍ସଟ୍ରାଟା କ'ଣ ହେଇଥିବ?" କଥାରେ ଅଛି, ଭୋର ଭୋର ଯୋଉ ସ୍ୱପ୍ନ ଦେଖନ୍ତି ତାର ସତ ହୁଏ। କାହାର ସତ ହୁଏ କ'ଣ ମୁଁ ଜାଣିନି, କିନ୍ତୁ ମୋର ସତ ହେଇଛି। ବୁଧବାର ରାତିରେ ମୁଁ ସ୍ୱପ୍ନ ଦେଖିଲି 4ଟା ରାତିରୁ କି ଗୁରୁବାର ସକାଳେ ପାଇଲେ ଗୁରୁବାର ହବ। ମୁଁ ଶୋଇଛି, ଶୋଇକି ରହିଛି 10ଟା ପର୍ଯ୍ୟନ୍ତ। ମୋ ବୋଉ ଆସିଲା, ପୁରା ଦୌଡ଼ି ଆସି ଗାଲ ଗୋଟେ ଭୟଙ୍କର ସେକିଲା, ମୋ କାଳେ ଚିଲି ବିଲି ହେଇକି ଉଠିଗଲି। ଆଜ୍ଞା, ସତ କଥା ସେଇଆ ହେଲା। ଗୁରୁବାର ଦିନ ମୁଁ 7ଟା 8ଟା ପର୍ଯ୍ୟନ୍ତ ଶୋଇଛି। ମୋ ବୋଉ ଆସିଲା ତ ଗାଲ ମୁଣ୍ଡ ଢାଇକିନା କାନ ମୁଣ୍ଡ ମାରିଲା। ମୁଁ ତାର ସକାଳୁ ଉଠିଗଲି ଚିଲି ବିଲି ହେଇକି। ଇଲୋ ବୋଉଲୋ, ଇଲୋ ବୋଉଲୋ, ଚିଲି ବିଲି ହେଇକି ଉଠିଗଲି। ଥରେ କ'ଣ ହେଇଛି ନା, ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି। ଟୁର୍ଣ୍ଣାମେଣ୍ଟରେ ବୁନୁ ବାୟା ବୋଲି ଗୋଟେ ପିଲାଟେ ଥିଲା। ସେ ଭଲ ବ୍ୟାଟ୍ସମ୍ୟାନଟା। ତାକୁ ସେ ସେଦିନ ଆସିନଥିଲା ଖେଳିବା ପାଇଁ। ତାକୁ ବହୁତ ୱେଟ୍ କଲୁ, ୱେଟ୍ କରି କରି ଆମେ ଥକି ଗଲୁ। ତାପରେ ଆଉ ଜଣକୁ ଖେଳେଇଲୁ। ତାପରଦିନ ସକାଳେ ଦେଖା ହେଲା। କହିଲା, "ସାଙ୍ଗ ସିଦ୍ଧାନ୍ତ, ଭଲ ଅଛୁ ତ?" ମୁଁ କହିଲି, "ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ ବେ?" କହିଲା, "ସାଙ୍ଗ, ମୁଁ ଭଲ ଅଛି।" ମୁଁ କହିଲି, "ଶଳା, ତୁ କାହିଁ କାଲି ଆସିଲୁ କ୍ରିକେଟ ଖେଳିବାକୁ?" କହିଲା, "ସାଙ୍ଗ, ମୁଁ କାଲି ବ୍ରଦରଲ୍ୟାଣ୍ଡ ଯାଇଥିଲି।" ମୁଁ କହିଲି, "ବ୍ରଦରଲ୍ୟାଣ୍ଡ ସେଇଟା କୋଉଠି ବେ?" କହିଲା, "ସାଙ୍ଗ, ନେଦରଲ୍ୟାଣ୍ଡର ଠିକ୍ 2 କିଲୋମିଟର ପରେ ବ୍ରଦରଲ୍ୟାଣ୍ଡ ପଡ଼ିବ।" ମୁଁ କହିଲି, "ଆଚ୍ଛା, କେମିତି ଗଲୁ ବେ?" କହିଲା, "ସାଙ୍ଗ, ରାତିରେ ସ୍ୱପ୍ନରେ ଗଲି, 4ଟା ରାତିରେ ପଳେଇ ଆସିଲି। କେମିତି ଆସିଲି, କ'ଣ ଆସିଲି, ମୋର ମନେ ପଡ଼ୁନି।" ମୁଁ କହିଲି, "ଶଳା, ଧନ୍ୟ ତତେ ରେ, ଧନ୍ୟ।" ମୁଁ କହିଲି, "ବୁଝିଲୁ, ତୁ ଶଳାରେ କାଲି ଆସିଲୁ, ମୋତେ ଭାରି ବାଧିଲା। ମୁଁ ଶଳା ଶଳା ପଡ଼ିଶା ଘର ପୁଅ କାଳିଆର ପୁଅକୁ, ବଳିଆକୁ ମୁଁ ଖେଳେଇଲି, କାଲି କ୍ରିକେଟ ଖେଳେଇଲି, ଜାଣିଛୁ ନା ନାଇଁ? ଶଳା ବ୍ୟାଟ୍ ଧରିବା ଶିଖିନି, ତାକୁ ମୁଁ କାଲି ଖେଳୁଥିଲି। ହାରିଗଲୁ, ଆଉ କ'ଣ କରିବୁ ଜିତିକି?" ମୁଁ କହିଲି, "ଆଚ୍ଛା, କ'ଣ ହେଲା ସେଠି, କ'ଣ କହ?" କହିଲା, "ସାଙ୍ଗ, ଦେଖ, ଶୁଣୁ, ମୁଁ ଯେଉଁ ସ୍ୱପ୍ନ ଯାଇଥିଲି ବ୍ରଦରଲ୍ୟାଣ୍ଡ, ସେଠି ବହୁତ ଶୀତ, ଏଇନା ଶୀତ ଦିନ ଚାଲିଛି। ମୋତେ ସେଠି ତାଙ୍କ ପୋଲିସ ମାନେ ପୁରା ଜଗିଦେଲେ। ଦେଖିଲେ ପୁରା ଚିକିଣିଆ ଟୋକାଟା ଯାଇଛି, କ'ଣ ବୋଧେ ଖେଳ କରିବ ବୋଧେ, ମୋତେ ଜଗିଦେଲେ। ତାପରେ ମୋତେ କହିଲେ, ସାଙ୍ଗ, କି ଶୀତ ଦିନ ପଡ଼ିଛି, ତୁ ତ ଓଡ଼ିଶାରୁ ଆସିଛୁ, ଶୀତ ଦିନ ଉପରେ ଗୋଟେ ରଚନା କହ।" ମୁଁ ତାପରେ ଜାଣିଛୁ ତ, I am a very intelligent and ଇଏ ଏକ୍ସ। ମୁଁ ତାପରେ ରଚନା କହିଲି। ମୁଁ କହିଲି, "ଆଚ୍ଛା, କ'ଣ କହିଲୁ କହ?" କହିଲା, "ଦେଖ, ମୁଁ କ'ଣ କହୁଛି। ଶୀତ ଦୁଇଟି ଶବ୍ଦର ମିଳନ, ସର ଶେଷି ତ ଶୀତ। ଶୀତ ଦିନେ ବହୁତ ଶୀତ ପଡ଼େ, ଆଉ ଶୀତ ଦିନେ ମୁଁ ଦିନ 10ଟା ପର୍ଯ୍ୟନ୍ତ ଶୋଇକି ରୁହେ। ଆଉ ଶୀତ ଦିନେ ସପ୍ତାହକୁ 7 ଦିନ ହେଉଥିଲା ବେଳେ ମୁଁ 3.5 ଦିନ ଗାଧାଏ, ଆଉ 3.5 ଦିନ ଗାଧାଏନି।" ତାପରେ ସେମାନେ ଶୁଣିକି, ମୋ ମାନେ ଏଇ ବିଷୟରେ ଶୁଣିକି ପୁରା କାଠ ହେଇଗଲେ। ମତେ କହିଲେ, କହିଲେ ଯେ ତୁ ନନସେନ୍ସ ସେଟା କହନା। ଆଚ୍ଛା, ଠିକ୍ ଅଛି, ଶୁଣୁ, ଖରା ଦିନ ଉପରେ ଗୋଟେ ଦରଖାସ୍ତ ଲେଖେ, ଯେମିତିକି ଶୀତ ଦିନ ଶୀଘ୍ର ପଳେଇବ, ତାପରେ ଖରା ଦିନ ଶୀଘ୍ର ପଳେଇ ଆସିବ। ତାପରେ ମତେ ଯେତେବେଳେ କହିଲେ ଖରା ଦିନକୁ ଗୋଟେ ଦରଖାସ୍ତ ଲେଖେ କି ଶୀତ ଦିନ ଶୀଘ୍ର ପଳଉ ବୋଲି, ମୁଁ କ'ଣ ଲେଖିଲି ଶୁଣୁ। ଲେଖିବା ପୂର୍ବରୁ ମୁଁ ତାଙ୍କୁ କହିଲି, "ସାର୍, ମୋତେ 10 ଟଙ୍କାଟେ ଦିଅନ୍ତୁ, ମୁଁ ଟିକେ ପାନ ଟିକେ ଖାଇବି, ତାପରେ ଯାଇକିନା ଆକ୍ସନ୍ କରିକି କହିବି।" ତାପରେ ମୋତେ 10 ଟଙ୍କା ଦେଲେ। ମୁଁ ତାପରେ କହିଲି କ'ଣ ଶୁଣୁ। ମାନନୀୟ ଶ୍ରୀଯୁକ୍ତ ଖରା ଦିନ ମହୋଦୟ ଡଟ୍ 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 ସମୀପେଷୁ, ଖରାଦିନର ହେଡ୍ ଅଫିସଙ୍କ ଜରିଆରେ। ସବଜେକ୍ଟ ହେଲା ବିଷୟ, ପୁଣି ଲେଖିବା ନା ନାଇଁ? ତାପରେ ସବଜେକ୍ଟ ହଉଛି ଏ ହାଡ଼ ଭଙ୍ଗା ଶୀତ ଶୀଘ୍ର ପଳଉ। ସାର୍, ସମ୍ମାନ ନଦେଲେ ଶଳା ଖରାଦିନ ଆସିବନି ଯେ। ସାର୍, ନିବେଦନର କାରଣ ଏଇକି ଯେ ମୁଁ ହଉଛି ବୁନୁ ବାଇଆ, ଗ୍ରାମ ହଉଛି ହରିରାଣପୁର। ଗତ 3 ମାସ ହେଲା ଏମିତି ପୁରା କିଲିବିଲିଆ ଶୀତ ହେଉଛି ଯେ ମୁଁ ପୁରା ଅଶାନ୍ତି ହେଇଗଲିଣି। ମୁଁ ତ ମୁଁ, ଆମ ସାହି ପଡ଼ିଶା ସମସ୍ତେ ଅଶାନ୍ତି ହେଇଗଲେଣି। ଏଣୁ ବିନୀତ ଅନୁରୋଧ କି ଏଇ ଶଳା ଶୀତଟା ଶୀଘ୍ର ପଳଉ। ଆପଣ ମହାରାଜ ଆଉ ଖରା ମହାରାଜ ଶୀଘ୍ର ଆମ ଦେଶକୁ ଚାଲି ଆସନ୍ତୁ। ଇତି ଆପଣଙ୍କର ବୁନୁ ବାୟା, ଗ୍ରାମ ହଇରାଣପୁର। ତାରିଖ ହେଲା 99-1-2022। ଏଇ ଟାଇପ୍ର ପୁରା ଦରଖାସ୍ତ ଲେଖିଲା ପରେ ସେ ପୁରା ମୋତେ ପୁରା କୁଣ୍ଢେଇ ମୁଣ୍ଡେଇ ଦେଲେ। ତାପରେ ଯାଇକିନି ମୋତେ ପୁରା ବ୍ରଦର ଲ୍ୟାଣ୍ଡ ଭିତରକୁ ଏଣ୍ଟ୍ରି କରିବାକୁ ଦେଲେ, ଆଉ ନହେଲେ ଶଳା ଦଉନଥିଲେ, ବୁଝିଲୁ? ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁ କେମିତି ଆସିଲୁ ସେଠୁ? କହିଲା, ସାଙ୍ଗ ଦେଖେ, ମୁଁ ରାତିରେ ଫ୍ଲାଇଟ୍ରେ ବସିଲି, ତାପରେ ଗଲି ବ୍ରଦର ଲ୍ୟାଣ୍ଡ। ଯେତେବେଳେ ଓହ୍ଲିଲି, ମୋତେ ଶୀତ ଦିନ ଉପରେ ରଚନା କହିଲି, ତାପରେ ଦରଖାସ୍ତ ଲେଖିଲି, ମୁଁ ଭିତରେ ପଶିକି ଏଣ୍ଟ୍ରି କରିକି ବୁଲାବୁଲି ହଇଚଇ କଲି। ତାପରେ ମୁଁ ଆସିଲି କେମିତି ମୁଁ ଜାଣିନି, ମାନେ ମନେ ପଡ଼ୁନି, କିନ୍ତୁ ମୁଁ ସକାଳୁ ଉଠିଲେ ଆସି ବେଡ୍ ଉପରେ ଶୋଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ତଳେ ଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଭଳିଆ ସୁନ୍ଦର ସୁନ୍ଦର କମେଡି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।